ଡିଜେ ବାଜିକି ଲୋକ ଗୁଡ଼ା ମରି ଯାଉଛନ୍ତି। ଡିଜେ ବାଜିଲେ ଲୋକ ଗୁଡ଼ା ମରି ଯାଉଛନ୍ତି ସେ ଶବ୍ଦରେ, କାରଣ ଆମର ଷ୍ଟେମିନା କମିଗଲାଣି। କୋଭିଡ଼ ପରେ ଆମର ଷ୍ଟ୍ରେଙ୍ଥ ସବୁ କମିଗଲାଣି, ଶକ୍ତି କମିଗଲାଣି। ଏ ଡିଜେ ଫେଜେ ବାଜିଲେ ବହୁ ଜାଗାରେ ମରିଯାଉଛନ୍ତି ଲୋକ। ଡିସି ବି ବଢ଼ିଆ ଲୋକ, ଜଟଣୀରେ ଆମେ ସବୁଠୁ ଭଲ, ଓଡ଼ିଶା ଫେମସ୍ ଗଣେଶ ପୂଜା ଜଟଣୀରେ। ଏଥର ହେଉଛି ବଡ଼ ଏକ 37ଟା ଏବଂ ଛୋଟ 450 ଗଳିକନ୍ଦିରେ। ନାଇଁ ଡିଜେ ବଜେଇ ଯେଉଁ ପ୍ରସେସନ୍ ଯାଉଛି, ଡିଜେ ନ ବାଜିବା ଭଲ। ବହୁ ପ୍ରସେସନ୍ରେ ଡିଜେରେ ଲୋକ ମରିଯାଉଛନ୍ତି, ଷ୍ଟେମିନା କମିଯାଇଛି। ନାଇଁ ନାଇଁ ନ ବାଜିବା ଭଲ, ସରକାର ଯେଉଁଟା ନିୟମ କରିବେ ଓଡ଼ିଶା ପାଇଁ କରିବେ। ଓଡ଼ିଶାରେ ଯଦି ବାଜିବନି ଜଟଣୀ କାହିଁ ବାଜିବ? ଜଟଣୀ ସୁନ୍ଦର ସହର, ଓଡ଼ିଶାର ଭାରତ ବର୍ଷରେ ଗଣେଶ ପୂଜା ହେଉଛି ବମ୍ବେ ଫାଷ୍ଟ, ଓଡ଼ିଶାରେ ଗଣେଶ ପୂଜା ହେଉଛି ଜଟଣୀ ଫାଷ୍ଟ, ଲକ୍ଷ୍ମୀ ପୂଜା ଢେଙ୍କାନାଳ ଫାଷ୍ଟ, ଦୁର୍ଗା ପୂଜା କଟକ ଫାଷ୍ଟ, ତେଣୁ ଆମର କାଳୀ ପୂଜା ଭଦ୍ରକ ଫାଷ୍ଟ, ସବୁ ଆଗରୁ ରହିଯାଇଛି। ତେଣୁ ଜଟଣୀବାସୀ ଆମେ ଗଣେଶ ଭକ୍ତ, ଆମର ନିଷ୍ଠା ଦଳ ମତ ନିର୍ବିଶେଷରେ, ଜାତି ମତ ନିର୍ବିଶେଷରେ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଜୈନ ସମସ୍ତେ ଆମେ ଗଣେଶ ପୂଜା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ। ପାରମ୍ପରିକ ବାଜା ଲାଉଡ଼ ସବୁ ବଜାଇକି ଯିବେ ଡିଜେକୁ ଛାଡ଼ି। ଜଟଣୀରେ ଏଥର 7ଟା ହେଉଛି ମୀନା ବଜା, 5ଟା ଯାତ୍ରା, 11 ଜାଗାରେ ମେଲୋଡ଼ି। ଜଟଣୀ ଷ୍ଟେସନରେ ଦୋକାନ, ମୀନା ବଜାର ଦୋକାନ ବଜାର, ବାହାର ରାଜ୍ୟରୁ ଆସି ବିରାଟ ସହର ଏଇନା ଜଟଣୀ, ଆନନ୍ଦର ସହର। ପୁରା 10 ଦିନ ଗଣେଶ ପୂଜାଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜଟଣୀ ନାଚ ଗୀତ ନାନାଦି ପ୍ରକାର ମନୋରଞ୍ଜନ, ଭାତୃଭାବ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଚାରିଆଡ଼େ ଗଣେଶଙ୍କୁ ଯାଇ ଦର୍ଶନ କରିବା, ବିରାଟ ପର୍ବ। ଜଟଣୀବାସୀ ଆମେ ଅନେଇ ବସୁ, ଓଡ଼ିଶାବାସୀ ଭାରତବାସୀ ଆସନ୍ତୁ ଜଟଣୀରେ, ଦେଖନ୍ତୁ କେମିତି ଜଟଣୀ ଲୋକମାନେ ଆମେ ସୁନ୍ଦର ଭାବେ ଆଲୋକ ସଜା କରିଛୁ, ମେଢ଼ କରିଛୁ, ମୂର୍ତ୍ତି କରିଛୁ, ଗେଟ୍ କରିଛୁ, ରାସ୍ତାଘାଟ ସଫା କରିଛୁ, ଦୋକାନ ବଜାର କରିଛୁ। ଖାଇବାର ଅଭାବ ନାହିଁ, ଜଳଖିଆର ଅଭାବ ନାହିଁ, କିଣିବାର ଅଭାବ ନାହିଁ। ଆପଣମାନେ ଆସିବେ, ଉପଭୋଗ କରିବେ, ଗଣେଶଙ୍କ ଆଶୀର୍ବାଦ ନେବେ।